ଆଉ ମର୍ଡରର ଭଉଣୀକୁ କିଏ ବାହା ହବ? ଦେବାଶିଷଙ୍କ ତାଣ୍ଡବ ଓଡ଼ିଆ ଚଳଚ୍ଚିତ୍ରର ପ୍ରଥମ ଲୁକ୍ ପୋଷ୍ଟର। ଅଲିଉଡ୍ ଅଭିନେତା ଦେବାଶିଷ ପତି ଫିଲ୍ମ ଟିକେ ଖରା ଟିକେ ଛାଇ ମାଧ୍ୟମରେ ଅଲିଉଡ୍ ଡେବ୍ୟୁ କରିଥିଲେ ଏବଂ ପରେ ହାଇ ହାଇରେ ମୋଦି ସାଇନ୍ କରିଥିଲେ। ଚଲ୍ କରିବା ଠିଆପାଲା ଫେମ୍ ସତ୍ୟଜିତ ପ୍ରଧାନଙ୍କ ଦ୍ୱାରା ଗାଇଥିବା ଏହି ଷ୍ଟାଇଲିଶ ଅଭିନେତାଙ୍କ ଏକକ ସଙ୍ଗୀତ ଆଲବମ୍ କେସ୍ ଖାଇବୁ ଏକ ବଡ଼ ହିଟ୍ ହୋଇଥିଲା ଏବଂ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଦର୍ଶକ ଏହାକୁ ଦେଖିଥିଲେ। ଏବେ ଅଲିଉଡର ଏହି ଯୁବ ତାରକା ପୃଥ୍ୱୀରାଜ ପଟ୍ଟନାୟକ ନିର୍ଦ୍ଦେଶିତ ଆଗାମୀ ଫିଲ୍ମ ତାଣ୍ଡବରେ ଜଣେ କଠୋର ବ୍ୟକ୍ତି ଭୂମିକାରେ ଅଭିନୟ କରିବାକୁ ପ୍ରସ୍ତୁତ। ତାଣ୍ଡବ ଓଡ଼ିଆ ଚଳଚ୍ଚିତ୍ରର କଳାକାର ଏବଂ କର୍ମଚାରୀ ନିର୍ମାତା ହେଲେ ଜିତେନ୍ଦ୍ର ଚାନ୍ଦ ଏବଂ ସନ୍ଦୀପ ସ ଲାଇନ୍ ନିର୍ମାତା ହେଲେ ରାଜେନ୍ଦ୍ର ମହନ୍ତ। ନିର୍ଦ୍ଦେଶକ ଦେଇଛନ୍ତି ପ୍ରୀତିରାଜ ପଟ୍ଟନାୟକ। ତାଣ୍ଡବ ହେଉଛି ଦେବାଶିଷ ଦାସ ଓରଫ ଦେବଙ୍କ କାହାଣୀ, ଯାହା ଜଣେ ମଧ୍ୟବିତ୍ତ ପରିବାରରୁ ଆସିଥାଏ। ଦେବ ଭଗବାନ ଶିବଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରଖନ୍ତି ଏବଂ ତାଙ୍କ ପିତାମାତା ଏବଂ ଭଉଣୀଙ୍କ ସହିତ ଏକ ସାଧାରଣ ଜୀବନଯାପନ କରନ୍ତି। ସେ ତାଙ୍କ ମଙ୍ଗେତରଙ୍କ ସହିତ ଏକ ଖୁସି ଜୀବନ ବିତାନ୍ତି ଏବଂ ତାଙ୍କ ଗୋଲାପୀ ଭବିଷ୍ୟତର ସ୍ୱପ୍ନ ଦେଖନ୍ତି। କିନ୍ତୁ ଭାଗ୍ୟ ତାଙ୍କ ପାଇଁ କିଛି ଭିନ୍ନ ଯୋଜନା ରଖିଛି। ଦେବଙ୍କୁ ଏକ ବଳାତ୍କାର ଏବଂ ହତ୍ୟା ମାମଲା ପାଇଁ ଆଜୀବନ କାରାଦଣ୍ଡ ମିଳେ, ଯାହା ସେ କରିନାହାନ୍ତି। ତାଙ୍କ ଆଖି ସାମ୍ନାରେ ତାଙ୍କର ସାରା ଜୀବନ ବିଛାଡ଼ି ହୋଇଯାଏ ଏବଂ ସେ କିଛି କରିପାରିଲେ ନାହିଁ। ଜେଲରେ ତାଙ୍କର ଦିନଗୁଡ଼ିକ ଗୋଲାପ ଶଯ୍ୟା ପରି ନୁହେଁ। କାହାଣୀଟି ତାଙ୍କ ଜୀବନ ଜେଲରେ ତାଙ୍କର ଦିନଗୁଡ଼ିକ, ସେ ନିଜକୁ ଦୋଷୀ ପ୍ରମାଣ କରିପାରୁଛନ୍ତି କି ନାହିଁ, ସେ କିପରି ପ୍ରତିଶୋଧ ନିଅନ୍ତି ସେ ବିଷୟରେ ଘୂରି ବୁଲୁଛି। ଏହି ଚଳଚ୍ଚିତ୍ରରେ ବଲିଉଡର ନୂଆ ତାରକା ଦେବାଶିଷ ଓକେ ଦେବ, ଅନିଶା ଶର୍ମା ଚନ୍ଦନୀ, ମିହିର ଦାସ, ମନୋଜ ମିଶ୍ର ଅଛନ୍ତି। ଏକ ଦୀର୍ଘ ବ୍ୟବଧାନ ପରେ ଦର୍ଶକମାନେ ଯୁଦ୍ଧ ଦୃଶ୍ୟରେ କରତାଳି ଦେଇ ଉପଭୋଗ କରନ୍ତି ଏବଂ ଦେଖନ୍ତି ମୁଖ୍ୟତଃ ଏ ଜେଲ ଭିତରେ ବଡ଼ ଆକାରର ଆକ୍ସନ ଦୃଶ୍ୟ। ଏହି ଚଳଚ୍ଚିତ୍ରଟି ମହାମାରୀ ସମୟରେ 11 ମାର୍ଚ୍ଚ 2021ରେ ମୁକ୍ତିଲାଭ କରିଥିଲା। ଏହି ଚଳଚ୍ଚିତ୍ରକୁ ନିର୍ଦ୍ଦେଶନା ଦେଇଥିଲେ ପୃଥ୍ୱୀରାଜ ପଟ୍ଟନାୟକ। ପ୍ରଯୋଜନା ସନ୍ଦୀପ ସାହୁ।